ଗତକାଲି ବିଳମ୍ବିତ ରାତିରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କଲାବ ଡ୍ୟାମ୍କୁ ସଂଯୋଗ କରୁଥିବା ଏକ ମୁଖ୍ୟ କେନାଲ ଯେଉଁ ରହିଛି ଏକ୍ଟାଗୁଡ଼ା ନିକଟରେ କେନାଲ ହୁଡ଼ ଭାଙ୍ଗିବା ଫଳରେ ଏକର ଏକର ଜମି ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚାଷୀ ଚିନ୍ତାରେ ରହିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ପହଞ୍ଚି କ୍ଷତିପୂରଣର ଦାବି ମଧ୍ୟ କରିଥିଲେ। ତେବେ ଏପର୍ଯ୍ୟନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଆସିନଥିବା ବେଳେ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତେବେ ଏ ନେଇ ସ୍ଥାନୀୟବାସୀ କ'ଣ କହୁଛନ୍ତି ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ରେ ସ୍ୱାଗତ କରୁଛି। ଘଟଣା କେମିତି ଘଟିଲା ଆପଣ ମଧ୍ୟ ନିଜେ ଦେଖିଛନ୍ତି, କ'ଣ ହେଇଛି? ଦେଖନ୍ତୁ, ଏଇ କେନାଲ 1971 ମସିହାରେ ତିଆରି ହେଇଛି, ମାଗରେ ପାଖାପାଖି 40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଠିକ୍ ଭାବେ ମରାମତି କରାଯାଏ ନାହିଁ। ରାତିରେ ଯେତେବେଳେ 9:30 ବେଳକୁ ଏ କେନାଲ ଭାଙ୍ଗିଲାଣି, ଏବେ ପର୍ଯ୍ୟନ୍ତ ପାଖାପାଖି 12-14 ଘଣ୍ଟା ହେଲାଣି ପାଣି ବନ୍ଦ କରିପାରୁନାହାନ୍ତି ପ୍ରଶାସନୀୟ ଅଧିକାରୀ। କାରଣ ଯେଉଁ ଭଲ୍ବ ଗୁଡ଼ାକ 40 ବର୍ଷ ପୁରୁଣା ହୋଇସାରିଲାଣି, ସେ ଭଲ୍ବ ଗୁଡ଼ାକ ଖରାପ ହୋଇସାରିଲାଣି, ଯେଉଁଟାକି ଏମାନେ ତିଆରି କରୁନାହାନ୍ତି। ଆଉ ଆପଣ ଦେଖୁଥିବେ ପାଣି ଏବେ ପର୍ଯ୍ୟନ୍ତ ଭାସୁଛି, ଆଉ ଆମ ଜମି ଭିତରେ ଭାସୁଛି। ତ ଏକର ଏକର ଜମି ଏବେ ଲସ୍ ହୋଇଛନ୍ତି, ଆମେ ଅଲରେଡ଼ି ତଳି ପକାଇ ସାରିଥିଲୁ ଖରାଦିନିଆ ଚାଷ ପାଇଁ ବୋଲିକି, ଅଲରେଡ଼ି ଚଷା ବି ସରିଛି। ଏବେ ଯେଉଁ ତଳିକି ଆମେ ଲଗାଇଥାନ୍ତୁ ସେଇଟା ଏବେ ପୁରା ନଷ୍ଟ ହୋଇସାରିଲାଣି। ଆଉ ଆମେ ଦାବି କରୁଛୁ, କ୍ଷତିପୂରଣ ଦାବି କରୁଛୁ, ଯାହାକି ଉଚିତ ମୂଲ୍ୟ ଆମକୁ ମିଳୁ। କାରଣ ପ୍ରଶାସନ ସବୁବେଳେ ଆମ କ୍ଷତିପୂରଣ ଦାବି କରିବା ଦେବା ପାଇଁ ବୋଲିକି ଆଗେଇ ଆସୁଛନ୍ତି, କିନ୍ତୁ କ୍ଷତିପୂରଣ ଦାବି ଦେଲାବେଳକୁ ଆଖି ଦୃଷ୍ଟିରେ କ୍ଷତିପୂରଣ ଦାବି ଦେଉଛନ୍ତି, କ୍ଷତିପୂରଣ ଦେଉଛନ୍ତି, ଯାହାକି ଆମକୁ ଅନ୍ସଫିସିଏଣ୍ଟ ହେଉଛି। ତେଣୁ ଠିକ୍ ଭାବେ ମାପଚୁପ କରନ୍ତୁ, ଆଉ ଠିକ୍ ଭାବେ ଆକଳନ କରିକି ଆମକୁ କ୍ଷତିପୂରଣ ଦେବୁ ବୋଲି ଆମେ ଦାବି କରୁଛୁ। ନିଶ୍ଚିତ ଭାବରେ ଯେଉଁ ପ୍ରକାର କ୍ଷତିପୂରଣ କ୍ଷୟକ୍ଷତି ଘଟିଛି ତାର କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି, ଆମ ସହିତ ଆଉ ଜଣେ ବି ଅଛନ୍ତି। ସାର୍, କ'ଣ କହିବେ, କାଲି ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ କି? ଦେଖନ୍ତୁ, ଗତକାଲି 9:10 ଯେତେବେଳେ କେନାଲ ଭାଙ୍ଗିଲା, ଏ ପାଖ ନିକଟସ୍ଥ ଗ୍ରାମବାସୀମାନେ ଆତଙ୍କିତ ହୋଇକରି ଆମମାନଙ୍କୁ ଫୋନ୍ କରିଥିଲେ। ଆମେ ପ୍ରଶାସନିକ ଅଧିକାରୀ ଯେଉଁମାନେ, ଏଇଟା ହେଉଛି ଅପର କୋଲାବ ପ୍ରୋଜେକ୍ଟର ଏଇଟା ମୁଖ୍ୟ କେନାଲ ଧନପୁର ଡିଷ୍ଟ୍ରିବ୍ୟୁଟର, ତ ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଫୋନ୍ ଯୋଗେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେମାନେ ପହଞ୍ଚି ପାରିନଥିଲେ। ତ ସ୍ଥାନୀୟ ବାସିନ୍ଦା ବାଧ୍ୟ ହୋଇକରି ବିଧାୟକଙ୍କ ନିକଟକୁ ଯାଇଥିଲେ। ବିଧାୟକ ଏଠାରେ ପହଞ୍ଚି CC ଏବଂ ଏକ୍ଜୁନ SDO ଜେଇଙ୍କୁ ଫୋନ୍ କରିଥିଲେ, ସେମାନେ ପହଞ୍ଚିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚିଥିଲା ଏବଂ ପ୍ରଶାସନିକ ଅଧିକାରୀ ଭାବେ ଆମର ସେ ସମୟରେ RI ବି ପହଞ୍ଚିଥିଲେ। ତାପରେ କେନାଲକୁ ବନ୍ଦ କରାଯାଇଥିଲା, ଯଦ୍ୱାରା ଲୋକମାନେ ମାନେ ସ୍ଥାନୀୟ ବାସିନ୍ଦା ଖୁସି ପ୍ରକଟ କରିଥିଲେ। କିନ୍ତୁ ଯେଉଁ କ୍ଷୟକ୍ଷତି ହେଇଛି, ସ୍ଥାନୀୟ ବାସିନ୍ଦାମାନେ ସେଟାକୁ ଦାବି ଜଣାଉଛନ୍ତି ଯେ କ୍ଷତିପୂରଣ ଦିଅନ୍ତୁ ବୋଲି। ଦେଖନ୍ତୁ, କ'ଣ କହିବେ, ପ୍ରଶାସନିକ ଉଦାରତା ନଥିଲା ନା ଦୀର୍ଘ ଦିନ ଧରିକିନା ରାଜନୈତିକ ଅବହେଳା ଯୋଗୁଁ? ଦେଖନ୍ତୁ, ଏଇ ପ୍ରୋଜେକ୍ଟ ହେଉଛି 1972 ଅପର କୋଲାବ ପ୍ରୋଜେକ୍ଟ ହେଉଛି 1972 ମସିହାର। ତାପରେ ଏଇ ଯେଉଁ କେନାଲଟା ତିଆରି ହେଇଥିଲା ଧନପୁର ଡିଷ୍ଟ୍ରିବ୍ୟୁଟର, ଏଠୁ ଯେଉଁ ଜମିକୁ ଦେବା ପାଇଁ କୋଟପାଟ ଯାଇ ପାଣି ଯାଉଛି, ତ ଏଇଟା ହେଇଥିଲା 1979। ତ 30-40 ବର୍ଷର ଏଇ ଯେଉଁ କେନାଲ ମରାମତି ଅଭାବରୁ ଏଇଟା ଘଟୁଛି, ତ ସ୍ୱାଭାବିକ ଭାବେ 40 ବର୍ଷ ପରେ ବି କେନାଲର ହାଡ଼ି ଭାଙ୍ଗିବା ସ୍ୱାଭାବିକ। କିନ୍ତୁ ମରାମତି ଯେଉଁ ଜଳସେଚନ ବିଭାଗ ରହିଛି ସେଇଟା ତାର ଟିକିଏ ମରାମତିର ଅଭାବ କରିବାରୁ ଏଇଟା ଘଟିଲା। ନିଶ୍ଚିତ ଭାବରେ ପ୍ରଶାସନର ଅବହେଳା ଯୋଗୁଁ ଏସବୁ ଘଟିଛି ବୋଲି ଯାହା ଅଭିଯୋଗ ହେଉଛି। କ'ଣ କହିବେ ଭାଇ, ଆପଣଙ୍କର କେତେ ଏକର ଜମି ନଷ୍ଟ ହୋଇଛି ଆଉ କେତେବେଳେ ଘଟଣାରେ ଘଟିଛି, ଏବଂ ପ୍ରଶାସନ ଅଧିକାରୀ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? ଆମେ ତ ଜାଣିନୁ ଆଜ୍ଞା, ରାତି ବିଲରେ କାମ କରୁଥିଲୁ, 9:00 ଲିକେଜ୍ ଆରମ୍ଭ ହେଲା କେନାଲଟା, ତାପରେ 11:00-12:00 ଭିତରେ ପୁରା କେନାଲଟା ଭୁଶୁଡ଼ି ପଡ଼ିଲା। ତାପରେ ଏଇଟା ଆଜ୍ଞା ମାନଙ୍କୁ ଜଣାଇଲୁ ଉପରମୁଣ୍ଡକୁ, ଆମର କେନାଲଟା ଭୁଶୁଡ଼ି ପଡ଼ିଲା, ଆମର ଟଲି ଫଲି ସବୁ ପଡ଼ିଥିଲା, ଆମର ଜମି କାମ ବି ଚାଲିଥିଲା, ଜମିରେ ଆମର ବାଲି ପଡ଼ିଗଲା, ବହୁତ କ୍ଷତି ହେଲା। ତା ବାବଦରେ ଆମର କିଛିଟା ଦୁଃଖଟା କ୍ଷତି ପାଇଁ ଆମର ସହଯୋଗ କେଉଁଟା ଅଛି, ଆମକୁ ଟିକେ ସାହାଯ୍ୟ ଦିଅନ୍ତୁ ବୋଲି ଆମେ କହିଲେ। ପ୍ରଶାସନ ଅଧିକାରୀ ଯେଉଁ ଆପଣଙ୍କ ନିକଟରେ ପହଞ୍ଚିଥିଲେ, କ'ଣ କ୍ଷତିପୂରଣ ଦେବେ ବୋଲି ଦାବି ଦେଇଛି, ପ୍ରତିଶ୍ରୁତି ଦେଇଛନ୍ତି ନା କ'ଣ? ଆମେ ତ ଆଜ୍ଞା ଏଠି କାମ କରିବା ପାଇଁ ଜମି ମାନେ ଜଗା ରଖା ପାଇଁ ଆସିଛନ୍ତି, ଜଗା ରଖା କରୁଛୁ, ସେଇଟା ଆଜ୍ଞାମାନଙ୍କର ଜମି ମାଲିକମାନଙ୍କର ସହିତ ଯେଉଁଟା କଥାବାର୍ତ୍ତା ହେଇଛି ସେମାନେ କହିପାରିବେ, ମୁଁ କହିପାରିବି ନାହିଁ। ଆମେ କାଲି ଜମିର ନାଇଁ ଭୟଭୀତ କିଛି ନାହିଁ, କ୍ଷତି ତ ହେଇଛି ବୋଲେ ସରକାର ତ ଅଛନ୍ତି, ଯାହା ହେବାର ଥିବ ହେବ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏକର ଏକର ଜମି ଏବେ ଜଳମଗ୍ନ ହୋଇଛି, ଏବଂ ପ୍ରଶାସନ ଅଧିକାରୀ କେବେ ପହଞ୍ଚୁଛନ୍ତି ଏବଂ ଚାଷୀଙ୍କ କ୍ଷୟକ୍ଷତି କେବେ ପୂରଣ ହେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। କୋରାପୁଟ ଜୟପୁରରୁ କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।